ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଆବଶ୍ୟକ। ନାମ ପରିବର୍ତ୍ତନ ପାଇଁ ଏବେ ନୁହେଁ, 1949 ମସିହାରୁ ଦାବି ହୋଇ ଆସୁଛି ବୋଲି କହିଲେ କଟକ ବିଜେପି ସାଂସଦ ଭର୍ତ୍ତୃହରି ମହତାବ। ଦୁଇଜଣଙ୍କୁ ଧକ୍କା ଦେଇ ନାଳରେ ପଶିଲା ପୋଲିସ ଗାଡ଼ି। ବିଜୁ ପଟ୍ଟନାୟକ ଛକରେ ଦୁଇଜଣଙ୍କୁ ଧକ୍କା ଦେଲା ପୋଲିସ ଗାଡ଼ି। ଜଣେ ଜୋତା ମରାମତି ଦୋକାନୀ, ଜଣେ ସାଇକେଲ ଆରୋହୀ ଆହତ। ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଓମ୍ଫେଡ୍ ଭେଣ୍ଡିଂ ମେସିନ୍। ଓମ୍ଫେଡ୍ ଏମ୍ଡି ବିଜୟ ଅମୃତ କୁଲାଙ୍ଗେ ଦେଲେ ବଡ଼ ସୂଚନା। ଲୁହା କଡ଼େଇରେ ରୋଷେଇ, କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ମୁଖ୍ୟ ପ୍ରଶାସକ। ଗାର୍ମେଣ୍ଟସ ଦୋକାନରେ ସିଟି ଜିଏସ୍ଟି ଟିମ୍ର ରେଡ୍। କମଲିବଜାରସ୍ଥିତ ମିତ୍ତଲ ଏଜେନ୍ସିରେ ଗାର୍ମେଣ୍ଟସ ଦୋକାନରେ ରେଡ୍। ଅବକାରୀ ନୀତିରେ ପରିବର୍ତ୍ତନ ଆଣିଲେ ରାଜ୍ୟ ସରକାର। ପୁରୀ ବେଳାଭୂମିରେ ଆଉ ମିଳିବନି ମଦ। ଗଣେଶ ମୂର୍ତ୍ତି ଭସାଣି ବେଳେ ବୁଡ଼ିଗଲେ 4 ଛାତ୍ର। ଲକ୍ଷ୍ମୀପୋଷୀ ସୁବର୍ଣ୍ଣରେଖା ନଦୀରେ ବୁଡ଼ିଗଲେ +2ର 4 ଜଣ ଛାତ୍ର। ପାରାଲିମ୍ପିଆନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ୟାରିସ୍ ଅଲିମ୍ପିକ୍ସ ସମୟରେ ଅନୁମତି ବାଣ୍ଟିଲେ ପାରା ଆଥଲେଟ୍ସ। ପଦକ ଜିତିବାର ରୋମାଞ୍ଚକର କଥା ବି ବଖାଣିଲେ। ଆମେରିକା ରାଜନୀତିରେ ଓଡ଼ିଆ ପୁଅ କମଲା ହାରିସ୍ଙ୍କ ପାଇଁ କରୁଛନ୍ତି ନିର୍ବାଚନୀ ପ୍ରଚାର। ଦୂରଗାମୀ କ୍ଷେପଣାସ୍ତ୍ର VLSRSM-ର ସଫଳ ଉତ୍କ୍ଷେପଣ। ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ସକାଳ 10:45 ଉତ୍କ୍ଷେପଣ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।